ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଗ ଗଲା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏ ଭିଡ଼ିଓରେ ଦେବେ ବୋଲି ଆଶା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଫାର୍ମରେ ଅଛି ଏବେ, ଆଉ ଚାଲନ୍ତୁ ଦେଖିବା ଚଢ଼େଇଟା ଛୁଆ ଫୁଟେଇଲା କି ଫୁଟେଇଲା ନାହିଁ। ପିକଳ ଚଢ଼େଇଟା ଗୋଟେ ଏଠି ଅଣ୍ଡା ଦେଇଥିଲା, ଚାଲନ୍ତୁ ଦେଖିବା। ଆଉ 8-10 ଦିନ ହେଇଗଲା, ଯାଇନି ଚଢ଼େଇଟା ପାଖକୁ। ଚାଲନ୍ତୁ ଦେଖିବା ଅଛି କୁଆଡ଼େ ଗଲା, ଦେଖିବା ଛୁଆ ଦେଲା କି ନଦେଲା, ଟିକେ ଦେଖିଦେବା। ଅଣ୍ଡା ନେଇକି ପଳେଇଛି ଚଢ଼େଇଟା, ଦେଖନ୍ତୁ ବସା ଭାଙ୍ଗି ଦେଇଛି, ବସାଟା ଦେଖନ୍ତୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ଛୁଆ ତାର ଅଣ୍ଡା ଦେଇଛି, ଅଣ୍ଡା ଦେଇଥିଲା ଛୁଆ ତାର ନେଇକି ପଳେଇଛି, କ'ଣ ଭାଙ୍ଗି ଦେଇଛି ଦେଖନ୍ତୁ। ଅଣ୍ଡା ବି ଆଉ ନାହିଁ କି ଛୁଆ ବି ନାହିଁ, ବହୁତ ଦୁଃଖର ବିଷୟ। ଭାବିଥିଲି ଛୁଆ ଫୁଟେଇଲେ ଦେଖିବି ବୋଲି, ଦେଖିଲା ବେଳକୁ କିଏ ନେଇଯାଇଛି କି ତାର କିଏ କ'ଣ ଚଢ଼େଇ ତାର ନେଇକି କୁଆଡ଼େ ପଳେଇଲା ଛୁଆ ଗୁଡ଼ାକୁ। ଛୁଆ ଗୁଡ଼ାକୁ ତ ନେବା କଥା ନାହିଁ, କିଏ ନେଇଯାଇଛି ବୋଧେ। ଚାଲନ୍ତୁ ଦେଖିବା, କାଲି ତଳା ପକେଇଥିଲି ଧାନ ଗଜା କରିକି ବିଲରେ ପକେଇଥିଲି, ଦେଖିବା କ'ଣ କେମିତି ହେଇଛି। ଏଗୁଡ଼ା ଦେଖନ୍ତୁ ତଳା ପକେଇଥିଲେ, କେତେ ବଡ଼ ବଡ଼ ହେଲାଣି ତଳା। ମୁଁ ତ କାଲି ତଳା ପକେଇଛି, ଦେଖିବା କେବେ ହେଉଛି ଆମ ତଳା। କାଲି ଗଜା କରିକି ପକେଇଥିଲି ଦେଖନ୍ତୁ, ଗଜା ସବୁ ଫିଟିଗଲାଣି, ଦେଖାଯାଉ କେବେ ହେଉଛି। ଆଉ ବହଳିଆ ପୁରା ପଡ଼ିଯାଇଛି ତଳା, ମାନେ ଧାନ ବହଳିଆ ପୁରା ପଡ଼ିଯାଇଛି। ଓକେ ଚାଲନ୍ତୁ ଏବେ ଯିବା ଘରକୁ, ଛବିନାଥକୁ ଦେଖିବା କ'ଣ କରୁଛି। ଦେଖନ୍ତୁ ମମି କେତେ ଛତୁ ନେଇ ଆସିଛନ୍ତି, ବାଲି ଛତୁ, ବଡ଼ ଛତୁ ବାଲି 3ଟା ଆଣିଛନ୍ତି, ଛୋଟ ଛତୁ କେତେ ଆଣିଛନ୍ତି ଦେଖନ୍ତୁ। ବାଲି ଛତୁ ଗୁଡ଼ା ଆଜି ଛତୁ ଭଜା ହବ। ଛବିନାଥ ତା ସିଆଡ଼େ ବୁଲୁଛି ନେଙ୍ଗଡ଼ା ହେଇକିରି, ବର୍ଷା ହେଉନି, ଗଛ ଗୁଡ଼ା ଦେଖନ୍ତୁ କେମିତି ହେଇଗଲାଣି, ସାର ପଡ଼ିଛି ହେଲେ ବର୍ଷା ତ ହେଉନି, ବଢ଼ିବ କୁଆଡ଼େ ଗଛ। ଇଆଡ଼େ ଦେଖନ୍ତୁ ବାଇଗଣ ଗଛ ବି ସିଆଡ଼େ ରହିଛି, ସେତିକି ବଡ଼, ବେଶୀ ବଡ଼ ହେଉନି। ଇଆଡ଼େ ଦେଖନ୍ତୁ ଭେଣ୍ଡି ଗଛ ଗୁଡ଼ା, କଲରା ଗଛରେ କଲରା ଫଳିଛି, କିନ୍ତୁ ଏଇ ଗଛ ଗୁଡ଼ାରେ 2ଟା ହେଇଛି ଏଇ ଗଛଟାରେ, ଏଇଟାରେ ହେଇଛି ଟିକେ ଟିକେ କଷି ଗୋଟେ 2ଟା, ଏଇଟାରେ ବି ହେଇଛି ଗୋଟେ 2ଟା ଆଉ ଟିକେ ଟିକେ କଷି। ସାରୁ ଗଛ ଟିକେ ଟିକେ ଉଠିଗଲାଣି, ଆଉ ଟିକେ ବଡ଼ ହେଇଗଲା, ମାଟି ଦିଆଯିବ। କୁକୁଡ଼ାଟାକୁ ଆମର କିଏ ପିଟି ଦେଇଛି ଦେଖନ୍ତୁ, ଛୋଟ ହେଉଛି କୁକୁଡ଼ାଟା, ଛବିନାଥ ସେଠି ଚାଉଳ ଦେଉଛି ଦେଖନ୍ତୁ, କୁକୁଡ଼ାକୁ ଚାଉଳ ଦେଉଛି ଛବିନାଥ।
ଦେଖ ବିନା ଚାଉଳ ଦେଉଛି। ଘର କାମ ହେଇନି, ହବ ଘର କାମ ଏଇ ଦିନ ଦୁଇ ଦିନ ଭିତରେ। ଆଉ ଇଆଡ଼େ ଝୁଡ଼ଙ୍ଗ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଇଗୁଡ଼ା ବୁଦା ଝୁଡ଼ଙ୍ଗ ନା ଏଇଗୁଡ଼ା ବୁଦା ଝୁଡ଼ଙ୍ଗ, ଏଇଟା ଡଙ୍କ ଝୁଡ଼ଙ୍ଗ, ଦୁଇ ପ୍ରକାର ଝୁଡ଼ଙ୍ଗ ଲାଗିଛି। ଏଠି କୁନ୍ଦୁରି ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ସେଠି ବର୍ଷା ହେଉନି ସେଥିପାଇଁ କୁନ୍ଦୁରି ଗଛ ଟିକେ କମ୍ ବଡ଼ ହେଇଛି, ନହେଲେ କେତେ ବଡ଼ ହେଇସାରନ୍ତାନି। ଆଉ ଏଠି ଶାଗ ଦେଖନ୍ତୁ ଲଗା ହେଇଥିଲା କେତେ ଦିନ ରହିଛି ଦେଖନ୍ତୁ, ଶାଗ ନେଉଟିଆ ଶାଗ। ଛବିନାଥ କେଉଁଠି ବସିଛି ଦେଖନ୍ତୁ, ଯାଇକରି ଛବିନାଥ କେଉଁଠି ବସିଛି ଛବିନାଥ ଦେଖନ୍ତୁ। ଏଠି ମାଆ ମାନେ ଖୁଣ୍ଟିଲେଣି ଛତୁ, କ'ଣ ହେଉଛି ସେଠି କ'ଣ ହେଉଛି, କେଉଁଠି ବସିକି ଦେଖନ୍ତୁ କାନ୍ଦୁଛି। ବେବେ କାମୁଡ଼ ଚନ୍ ପୋଲି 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 ବେବେଗା ବେବେଗା ପୋଲି ପୋଲି ଏଠି ଏଠି ଛତୁ ଖୁଣ୍ଟି ଭାଇ କାଟିଲାଣି ସିଝେଇବେ ନା। ଆଚ୍ଛା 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 ପଣସ କାଟିଲେନି ମମି, ଏବେ ସିଝେଇବେ ମମି। ତା ବାପା ବଟେଇଥିଲେ ଦେଖନ୍ତୁ ପଣସ, ଆଉ ଏବେ କାଟୁଛନ୍ତି ସିଝେଇବେ। ସିଝେଇଲା ପରେ ସନ୍ତୁଳା ହେଇକି ଖିଆ ଯିବ। କ'ଣ ହେଲା ଛୁଆଟାକୁ ଛଡ଼େଇ ଦେଲେଣି ଦେଖନ୍ତୁ ପଣସ, ସିଝା ହବ ପୁରା ଆଉ, ସିଝା ହେଇକି ଖିଆ ଯିବ ସନ୍ତୁଳା ହେଇକି, ଭାରି ଟେଷ୍ଟ ଲାଗେ। ବର୍ଷା କେତେ ଜୋର ଦେଖନ୍ତୁ ହେଲାଣି, ବର୍ଷା 8 ଦିନ ହେଲା ହେଇନଥିଲା, ବର୍ଷା ଆଜି ହେଲା ପୁରା ଜୋର କଷି ପକଉଛି ବର୍ଷା। ପ୍ରବଳ ଜୋର ବର୍ଷା ଦେଖନ୍ତୁ, ସବିନାଥ ଛିଡ଼ା ହେଇଛି ଦେଖନ୍ତୁ, ଏଇଟା ପରିସ୍ରା କରିଦେଲାଣି ପ୍ୟାଣ୍ଟରେ। ଭେଦିବୁ ନା ମାଡ଼ୁଆ ଦୌଡ଼ୁଛି କେମିତି ବାହାରକୁ ଦେଖନ୍ତୁ, ଏମିତିରେ ଜ୍ୱର ଆସୁଛି ମାଡ଼ୁଆ ଖାଲି ଦୌଡ଼ୁଛି ମେଘକୁ। ବର୍ଷା ପାଗକୁ ଛବିନାଥ ପୁରା ଖେଳିବାରେ ବ୍ୟସ୍ତ ଦେଖନ୍ତୁ, ନା ଦୌଡ଼ିବ ପାଣିକୁ ଜଣାପଡ଼ୁନାହିଁ ତତେ ଜମା, ଏତେ ଦୌଡ଼ୁଛି ଦେଖନ୍ତୁ ଛବିନାଥ କଥା ମାନୁନି। ବଦମାସିଆ ନେଇକିରି